ଇହାଦେ ସବୁଆଡ଼େ ଟ୍ରେଣ୍ଡ କରୁଛେ ସମ୍ବଲପୁରୀ। ଆଗନୁ ଯେନ୍ଟା ଖାଲି ଶାଢ଼ୀ କପଡ଼ା ଡ୍ରେସ୍ ପିସ୍ ମିଳୁଥିଲା, ଇହାଦେ ଯଦି ଦେଖିବେ ବୋଲେ ମୋବାଇଲ କଭର୍ରେ ବି ସମ୍ବଲପୁରୀ ଡିଜାଇନ୍ ଝଲକ୍ ଦେଖ୍ବାର୍କେ ମିଳୁଛେ, ଡାଇରୀ ମିଳୁଛେ, ୱେଷ୍ଟ କୋଟ୍ ମିଳୁଛେ, ଫ୍ରକ୍ ମାନେ ବହୁତ ସୁନ୍ଦର ସୁନ୍ଦର ସମ୍ବଲପୁରୀ ଡିଜାଇନ୍ର ମିଳୁଛେ। ସମ୍ବଲପୁରୀ କପଡ଼ାକେ ନେଇକରି ଇହାଦେ ବହୁତ ଏକ୍ସପେରିମେଣ୍ଟ ଚାଲିଛେ। ଆଉ ଏଭର୍ ପିଢ଼ିକେ ଦେଖିକରି, ଇହାଦେର ସମୟକେ ଦେଖିକରି ନୂଆ ନୂଆ ଜିନିଷମାନେ ବି ସମସ୍ତେ ବାହାର କରୁଛନ୍, ଯେନ୍ଟାକି ସାଧାରଣ ଲୋକମାନଙ୍କୁ ବି ପସନ୍ଦ ଆସୁଛେ। ତ ପଶ୍ଚିମ ଓଡ଼ିଶାରେ ଏନ୍ତା ଆପଣ ବହୁତ ଜଣଙ୍କୁ ଭେଟିଥିବେ ଯେନ୍ମାନେ କି ସମ୍ବଲପୁରୀ କେ ନେଇକରି ବହୁତ ଏକ୍ସପେରିମେଣ୍ଟ କରୁଛନ୍। ଆମେ ରାଜଧାନୀ ଭୁବନେଶ୍ୱରରେ ଏନ୍ତା ଜଣଙ୍କୁ ଆଜି ପାଇଛୁଁ, ଯାହାଙ୍କର ନାଁ ଜ୍ୟୋତିର୍ମୟୀ ମିଶ୍ର। ସେ ମ୍ୟାଡ଼ାମ୍ ଇନ ରାଜଧାନୀରେ ରହିକରି ବହୁତ ସୁନ୍ଦର ସୁନ୍ଦର ସମ୍ବଲପୁରୀ ବ୍ୟାଗ୍ ମାନେ ବନଉଛନ୍, ଆଉ ସେ ଇନୁ ସେ ଅନଲାଇନ୍ରେ ସେ ସବୁକେ ବିକୁଛନ୍। ଯେହେତୁ ଇହାଦେ କୋଭିଡ଼ ଟାଇମ୍ ଆଏ, ତ ତାର୍ ବାହାରେ ଆଗ୍କେ ସେ ଗୁଟେ ଇନେକରି ବଡ଼ ଦୁକାନଟେ ବି କର୍ବାର୍ ଲାଗି ସେ ଚିନ୍ତା କରିଛନ୍। କିନ୍ତୁ କେନ୍ତା ହିସାବେ ଇନ ରହିକରି ସେ ଏନ୍ତା ଚିନ୍ତାଟେ କଲେ, ଆଉ କେନ୍ତା କାଣା ହିସାବେ କରୁଛନ୍, ସବୁ କାମ ଚାଲିଛି ଇହାଦେ ଜାନ୍ମା ଭେଟ୍ମା ତାଙ୍କୁ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ଆମ ଟୁକେଲ୍ ପାୱାରର ପହରା। ମୋର ସାଙ୍ଗେ ଅଛନ୍ ଜ୍ୟୋତିର୍ମୟୀ ମିଶ୍ର, ତାଙ୍କର ସାଙ୍ଗେ କଥା ଲାଗ୍ମା। ଆଜି ରାଜଧାନୀ ଭୁବନେଶ୍ୱରନେ ରହିକରି ସେ ସମ୍ବଲପୁରୀ କପଡ଼ାକେ ନେଇକରି ବ୍ୟାଗ୍ ବନାବାରନୁ ନେଇକରି ଫ୍ରିଜ୍ କଭର୍ ତକ୍ ଇସବୁ କାମ କରୁଛନ୍, ତ କେନ୍ତା ହିସାବରେ ସେ ଚିନ୍ତା କଲେ କର୍ବାର୍ ଲାଗି, ଆଉ ଇହାଦେ କେନ୍ତା ଚାଲିଛେ ସବୁ କିଛି କଥା ଲାଗ୍ମା ତାଙ୍କର ସାଙ୍ଗେ। ମ୍ୟାଡ଼ାମ୍, ଆପଣଙ୍କୁ ପହରା କି ସ୍ୱାଗତ। ଜୁହାର। ମୋର ପହଲା ପ୍ରଶ୍ନ ଆପଣଙ୍କୁ, ଯେ ଇହାଦେ ନିହାତି ଭାବେ ସମ୍ବଲପୁରୀ ଡିଜାଇନ୍ ସବୁ ଟ୍ରେଣ୍ଡ କରୁଛେ, ଆପଣ ଡ୍ରେସ୍ ଛଡ଼ା ଦେଖୁନ୍, ମୋବାଇଲ କଭର୍ରେ ବି ଦେଖ୍ବାର୍କେ ମିଳୁଛେ, ବ୍ୟାଗ୍ ମାନେ ଆପଣ ଯେନ୍ଟା ନିଜେ ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ ବନେଇଛନ୍, ତ ଆପଣ କେଭେନୁ ଇଟା ଚିନ୍ତା କଲେ, କେନ୍ତାକିରି ଆପଣଙ୍କର ମନ ଭିତରେ କେନ୍ତା ପଶ୍ଲା ଯେ ସମ୍ବଲପୁରୀ କପଡ଼ାକେ ନେଇକିରି ଇସବୁ ଏକ୍ସପେରିମେଣ୍ଟ ବି କରାଯାଇପାର୍ବା ବୋଲିକରି, କେଭେନୁ ଏନ୍ତା କଲେ କି ଆପଣଙ୍କୁ ବତାଲା କି ନିଜର ନିଜର କରିଛନ୍, କେନ୍ତାକିରି ଆରମ୍ଭ କଲେ? ସିଲେଇଟା ପ୍ରକୃତିରେ ମୋର ଗୋଟେ ପେସନ୍ ହେ। ମୁଇଁ ଏବେ ମେସିନ୍ ଷ୍ଟିଚିଂ ଶିଖିଛେଁ, ବଟ୍ ମୁଇଁ କ୍ଲାସ୍ 4ରୁ ମୋ ଷ୍ଟିଚିଂ ଆରମ୍ଭ କଲିନ। ମୋର ମାଆ କହିସନ୍ ଯେ ଯେତେବେଳେ ମୋର ଜନ୍ମ ହେବାର ଥିଲା ସେ ସେତେବେଳେ ଷ୍ଟିଚିଂ କରୁଥିଲେ, ତ ସେ କହିସନ୍ ଯେ ତମେ ଯାହା କଳା ଥିଲା ସବୁ ତୋର ପାଖେ ପଳେଇ ଆସିଲା ବୋଲି। ତ କିନ୍ତୁ ମୋର ବାପା ପ୍ରେରଣାଟା ହେଉଛନ୍, ମୋର ବାପା ଯେ ଗୋଟେ ଜିନିଷକେ କେନ୍ତାକିରି ତୁଇ ସୁନ୍ଦର କରିପାରବୁ, ତାର ଉପରେ ମନନ ତାର ଉପରେ ଚିନ୍ତନ କଲେ ହିଁ ତୁଇ ସୁନ୍ଦର କରିପାରବୁ, ସେଇଟା ମୋର ବାପା ହେଉଛନ୍ ସେ ପ୍ରେରଣା। ଆଉ ସେତିକି ଦିନ ମୁଇଁ ହ୍ୟାଣ୍ଡ ଏମ୍ବ୍ରଏଡ଼ରୀ କିଛି ନହେଲେ 40 ପ୍ରକାରର କରୁଥିଲି, ତାପରେ ବିଭିନ୍ନ ପ୍ରକାର କ୍ରାଫ୍ଟ ୱାର୍କ କରୁଥିଲି, ଯେନ୍ତା ସ୍ୟାଣ୍ଡ ପେଣ୍ଟିଂ, ପେଡ଼ି ପେଣ୍ଟିଂ, ତାପରେ ଆମର ମୋତି ପେଣ୍ଟିଂ, ଏନ୍ତା ବହୁତ ପ୍ରକାରର କ୍ରାଫ୍ଟ ୱାର୍କ ବି ମୁଇଁ କରୁଥିଲି। ତାପରେ ଧୀରେ ଧୀରେ ବ୍ଲାଉଜ୍ ଡିଜାଇନିଂ କଲି, ବ୍ଲାଉଜ୍ରୁ ଶାଢ଼ୀ ଡିଜାଇନିଂ କଲି, ଶାଢ଼ୀ ଡିଜାଇନିଂ କରିକି ଦିନେ ମୁଇଁ ବସିକିନା ଭାବିଲି ଯେ ଆମେ ସବୁ ଲେଦର୍ ପର୍ସ ୟୁଜ୍ କରୁଛୁ, ସବୁ ୟୁଜ୍ କରୁଛୁ, ତ ଆମର ଘରେ ବି ଏନ୍ତା ତାମାନେ ମାମୁଲି ଫେବ୍ରିକ୍ରେ କଟନ୍ ଫେବ୍ରିକ୍ରେ ଲଗେଜ୍ ବ୍ୟାଗ୍ ବ୍ୟାଗ୍ ସବୁ ରେଡ଼ି ହେସି, ତ ବନା ହେସି ସେଇଟା ବି। ତ ମୁଇଁ ଦିନେ ବସିକିନା ଭାବିଲି ଯେ ଯଦି ଆମର ସମ୍ବଲପୁରୀ ତ ବହୁତ ହାଇ ଡିମାଣ୍ଡ ଅଛି ସବୁଥିରେ, ତ ସମ୍ବଲପୁରୀ କପଡ଼ା ଯଦି ହ୍ୟାଣ୍ଡବ୍ୟାଗ୍ ତିଆରି କରାଯାଏ, ଇଟ୍ କ୍ୟାନ୍ ବି ୱାଶେବୁଲ୍, ଇଟ୍ କ୍ୟାନ୍ ବି ରିପେୟାରେବୁଲ୍, ଆମେ ଘରେ ତାକେ ରିପେୟାର କରିବାର, ଯେତେବେଳେ ଗୋଟେ ଲେଦର୍ ବ୍ୟାଗ୍ ଛିଣ୍ଡି ଯାଉଛି ଆମେ ତାକେ ମୋଚି ନିକେ ଯିବାକେ ପଡ଼ୁଛେ, କିନ୍ତୁ ଏଇଟା ଆମକୁ ଗୋଟେ ମାମୁଲି ହେଲ୍ପରେ ଆମେ ଘରେ ବି ତାକେ ରିପେୟାର କରିପାରମା। ତ ବସିକିନା ଭାବିକିନା ମୁଇଁ ଫାର୍ଷ୍ଟ ଗୋଟେ ବ୍ୟାଗ୍ ରେଡ଼ି କଲି, ଯେଉଁଟାକି ବହୁତ କମ୍ ପ୍ରାଇସ୍ରେ ଥିଲା, ଯେନ୍ତାକି ସମ୍ବଲପୁରର ସବୁଥିରୁ ଶସ୍ତା କପଡ଼ା, ସେଥିରେ ମୁଇଁ ଏକ୍ସପେରିମେଣ୍ଟ କଲି, ଧୀରେ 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 କଲି। ତାପରେ ମୋର ଘର ପାଖରେ ଯେଉଁ ପଡ଼ୋଶୀମାନେ ଥିଲେ ସେମାନେ କହିଲେ ଆରେ ବା ବଢ଼ିଆ ଇନୋଭେଟିଭ୍ ହେଇଛେ ସମ୍ବଲପୁରୀ କପଡ଼ାରେ ଆପଣ କରିଛନ୍। ତାପରେ ଧୀରେ ଧୀରେ ସେମାନେ ଆଉ କାହାକେ କହି ବସିଲେ, ଆଉ କାହାକେ କହିକି ଧୀରେ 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 ତାପରେ ବଢ଼ି ବସିଲା। ଆଉ ଯେନ୍ମାନେ ବି ମୋର ବ୍ୟାଗ୍ ମାନେ ନେଲେ, ତାମାନେ ପାଖର ପାଖର ସମସ୍ତେ କହିଲେ ଯେ
ତମାନେ ବହୁତ ସୁନ୍ଦର ବହୁତ ଇନୋଭେଟିଭ୍ ଆଣ୍ଡ ବହୁତ ଫିନିସିଂ ଆଣ୍ଡ ପଇସା ୱସୁଲ ପ୍ରଡ଼କ୍ଟ ଆମକୁ ବହୁତ ବଢ଼ିଆ ଲାଗ୍ଲା। ତାପରେ କେତେଟା ରିସେଲର ଫେର୍ ମୋତେ ଜଏନ୍ କଲେ ଯେ ମ୍ୟାଡ଼ାମ ଆମେ ଆପଣଙ୍କର ବ୍ୟାଗ୍ ସେଲ୍ କର୍ମୁ ବୋଲି। ସେମାନେ ପ୍ରକୃତିରେ ଚାରିଆଡ଼େ ଫେଲେଇ ଦେଲେ ବ୍ୟାଗ୍, ତାଙ୍କର ବହୁତ ଅବଦାନ ଅଛି ମୋର ବିଜନେସ୍ ପ୍ରତି। ତାପରେ ସେମାନେ ହିଁ ମୋତେ କହିଲେ ମ୍ୟାଡ଼ାମ ଆପଣ ଅନଲାଇନ୍ ବିଜନେସ୍ ଷ୍ଟାର୍ଟ କରନ୍। ସେତିକି ଦିନ ତାପରେ ଆମେ ଅନଲାଇନ୍ ବିଜନେସ୍ ଷ୍ଟାର୍ଟ କରିଛେ। ତାପରେ ଡିଫରେଣ୍ଟ ଡିଫରେଣ୍ଟ କପଡ଼ାରେ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ ଭାବିକିନା ମୁଇଁ ବ୍ୟାଗ୍ ଫେର୍ ରେଡ଼ି କଲି। ତାପରେ ବ୍ୟାଗ୍ରୁ ନେକ୍ସଟ ଭାବିଲି ଫେର୍ ଯେ ସମ୍ବଲପୁରୀ କପଡ଼ାର ଫ୍ରିଜ୍ କଭର୍ କଲେ କେନ୍ତା ହେବା, ଯେନ୍ କଭର୍କେ ଆମେ ଘିନି ଆନୁଛୁ 300-400 ଟଙ୍କା ଦେଇକିରି ପ୍ଲାଷ୍ଟିକ୍ କଭର୍, ସେଟା ୟୁଜ୍ ତାମାନେ ବହୁତ କମ୍ ଦିନ ୟୁଜ୍ ହେଇପାରୁଛି, କିନ୍ତୁ ଆମର୍ଟା 400 ରୁପିଜ୍ରେ ଆମେ ୱାଶ୍ କରିପାର୍ମା, ତାକେ କେବେ ରଙ୍ଗ ନାଇଁ ଛାଡ଼େ, କିଛି ନାଇଁ, ବହୁତ ସୁନ୍ଦର ଏଲିଗେଣ୍ଟ ଲୁକ୍ ବି ଆସୁଛେ, ଡିସେଣ୍ଟ ଦିଶୁଛେ ଆମର ଘର। ତ ତାପରେ ଫ୍ରିଜ୍ କଭର୍ କଲି, ଫ୍ରିଜ୍ କଭର୍ରୁ ତାପରେ ସ୍ଲିଙ୍ଗ ବ୍ୟାଗ୍ ଭାବିଲି, ସ୍ଲିଙ୍ଗ ବ୍ୟାଗ୍ କଲି, ସ୍ଲିଙ୍ଗ ବ୍ୟାଗ୍ରୁ ତାପରେ କ୍ରସ୍ ବଡ଼ି ବ୍ୟାଗ୍ କଲି। କ୍ରସ୍ ବଡ଼ି ବ୍ୟାଗ୍ରୁ ମୁଇଁ ପ୍ଲେନ୍ ଫେବ୍ରିକ୍ରେ ଆଗରୁ ଲଗେଜ୍ ବ୍ୟାଗ୍ ବନାଉଥିଲି, ବଟ୍ ଏବେ ମୁଇଁ ତାକେ ଇକତ କପଡ଼ା, ସମ୍ବଲପୁରୀ କପଡ଼ା, ସେସବୁ କପଡ଼ାରେ ମୁଇଁ ଫେର୍ ଲଗେଜ୍ ବ୍ୟାଗ୍ ରେଡ଼ି କଲି। ଆଜି ଏତିକିଟେ ପ୍ରଡ଼କ୍ଟ ମୋର ରେଡ଼ି ହେଇଯାଇଛି। ଇହାଦେ ଆମେ ଦେଖୁଛୁ ଯେ ଆପଣ ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ ମାନେ ବନେଇଛନ୍ ବିଭିନ୍ନ ଡିଜାଇନ୍ରେ, ତାର୍ ସାଙ୍ଗେ ଫ୍ରିଜ୍ କଭର୍ ମାନେ ବି ଦେଖ୍ବାର୍କେ ମିଲୁଛି ଆପଣଙ୍କର ଯାହା କଲେକ୍ସନ୍ ରହିଛି। ମୋତେ ଜାଣିବାର ଇଟା ଅଛି ଆପଣଙ୍କୁ ଯେ ଆଉ କାଁ କାଣା ଆଗ୍କେ ଆପଣମାନେ ବନାବାର ଲକ୍ଷ୍ୟ ରଖିଛନ୍, ଆଉ ଦୁଇ ନମ୍ବର କଥା ଯେ ପଶ୍ଚିମ ଓଡ଼ିଶାରେ ଯଦି ଦେଖିବେ ଆମର ଅଞ୍ଚଳରେ ହେନ୍ତା ବି ଏକା ଆମର ମା ମାଉସୀମାନେ ହଉନ୍ କି ଯିଏ ବି ଲୋକଙ୍କର ଭିତରେ ଜେନେରାଲି ସମ୍ବଲପୁରୀ ପିନ୍ଧବାର ଗୋଟେ ଅଭ୍ୟାସ ରହିଛେ। ଖାଲି ଯେ ଯାନିଯାତ୍ରା କି ତିହାର ବାହାର ହେଲେ ଲୋକ ପିନ୍ଧସନ୍ ହେନ୍ତା ନାହିଁ, ସେ ଫି ଦିନ ଗାଁମାନଙ୍କୁ ବି ଦେଖୁଥିବେ ଆପଣ ସମସ୍ତେ ପିନ୍ଧସନ୍। ଆଉ ଯେତେବେଳେ ଇସବୁ ଇହାଦେ ଇହାଦେ ଟାଇମ୍କେ ଦେଖିକିରି ସମୟକେ ଦେଖିକିରି ନୂଆ ନୂଆ ଏକ୍ସପେରିମେଣ୍ଟ ମାନେ କରାହେଉଛେ, ଲୋକଙ୍କର ଭିତରେ ଗୋଟେ ପସନ୍ଦ ତ ରହୁଛେ ଏକା, କିନ୍ତୁ ଇଆଡ଼େ କେନ୍ତା ଲୋକମାନଙ୍କର ଭିତରେ ଇସବୁ ଜିନିଷକେ ନେଇକିରି ପସନ୍ଦ ରହୁଛେ, ସେମାନଙ୍କର ଭିତରେ ତାର ଡିମାଣ୍ଡ ରହୁଛେ କେଁ, ଆପଣଙ୍କର ଅନୁଭୂତିଟା କାଣା, ଏକ୍ସପିରିଏନ୍ସଟା କାଣା ସେଟା ବି କହିବେ। ଆଗକେ ତ ଆହୁରି ମୁଇଁ 5 ପ୍ରଡ଼କ୍ଟ ଲଞ୍ଚ କରିମି ବୋଲି ଭାବିଛେ। ଫାଇଲ୍ ଫୋଲ୍ଡରଟା ଅନ୍ ପ୍ରୋସେସିଂ ଅଛେ, ତାର୍ ସାଙ୍ଗେ ୟୁଟିଲିଟି ବ୍ୟାଗ୍, ସୁ ବ୍ୟାଗ୍, ତାପରେ ଆମର କ୍ରସ୍ ବଡ଼ି ବ୍ୟାଗ୍ ଫର୍ ମେନ୍, ଆଉ ଲୋକମାନଙ୍କର ସେଭିଂ କିଟ୍, ଏତିକି ମୁଇଁ ଭାବିଛେ ଆଗକେ ଆହୁରି 5 ପ୍ରଡ଼କ୍ଟ। ଆଉ ଯଦି ଏଇ ସାଇଡ଼୍ର ଡିମାଣ୍ଡ କହିବେ, ଇଆଡ଼େ ତ ସମ୍ବଲପୁରୀକେ ବହୁତ କଷ୍ଟଲି ବୋଲି ସମସ୍ତେ ଭାବସନ୍, ଯଦିଓ ଆମର ଲାଗି ଆମର ପଶ୍ଚିମ ଓଡ଼ିଶାର ମାମୁଲି ଏ, ତ ଏଇ ସାଇଡ଼୍ରେ ବହୁତ କଷ୍ଟଲି ବୋଲି ଭାବସନ୍। ଆଉ ଏବେ ଜଣେ ମୋର ମୋ ପାଖେ ଗୋଟେ ମେଡ଼ିକାଲ ଅଫିସର ଆସିଥିଲେ ବ୍ୟାଗ୍ ନେବାର ଲାଗି, ସେ ମୋତେ ମନୁ 5 ବ୍ୟାଗ୍ ନେଲେ। ତାପରେ ଫେର୍ କାଲି ମୋତେ ଫୋନ୍ କରିଥିଲେ ମ୍ୟାଡ଼ାମ ମୋତେ ଫେର୍ 5 ବ୍ୟାଗ୍ ଦେବେ। ତ ମୁଇଁ ତାଙ୍କ ରିଭ୍ୟୁ ମାନେ ନେସି, ମ୍ୟାଡ଼ାମ ଆପଣଙ୍କୁ କ'ଣ ବ୍ୟାଗ୍ ଏତେ ଭଲ ଲାଗୁଛେ ଯେ ଆପଣ ନେଉଛନ୍ କି ଏନ୍ତା ହିଁ ଶସ୍ତା ବୋଲି ନେଇଯାଉଛନ୍? କହିଲେ ନାଇଁ ମ୍ୟାଡ଼ାମ, ସେ ବ୍ୟାଗ୍ରେ ଗୋଟେ ଯାଦୁ ଅଛି। ମୁଇଁ କହିଲି କେନ୍ତା ମ୍ୟାଡ଼ାମ? ହେଠୁ କହିଲେ ମ୍ୟାଡ଼ାମ ସେ ବ୍ୟାଗ୍ ଯେତେବେଳେ ଆମେ ଧରୁଛୁ ଲାଗୁଛେ କି ଆମେ ବହୁତ କଷ୍ଟଲି, ଯଦିଓ ସେମାନେ ପଶ୍ଚିମ ଓଡ଼ିଶାର ନୁହେଁ। କହିଲେ ନାଇଁ ସେମିତି ନୁହେଁ ମ୍ୟାଡ଼ାମ, ସେ ବ୍ୟାଗ୍ର ଫିନିସିଂ, ତାପରେ ତାର କ୍ୱାଲିଟି ଆଉ ତାର ଫେବ୍ରିକ୍ ଏତେ ସୁନ୍ଦର ହେଇଛେ, ଯିଏ ବି ସେ ବ୍ୟାଗ୍ ଦେଖୁଛନ୍ ସମସ୍ତେ ଅର୍ଡ଼ର କରୁଛନ୍ ଆମକୁ ଗୋଟେ ଆଣିଦେବ ବୋଲି। ତ ସେଟା ହେଉଛି ମ୍ୟାଡ଼ାମ ତାର ୟୁଟିଲିଟି, ଆଉ ଆମକୁ ବ୍ୟାଗ୍ ଏତେ ବଢ଼ିଆ ଲାଗ୍ଲା ଯେ ତାମାନେ ସେଥିଲାଗି ମୁଇଁ ଆଉ 5 ବ୍ୟାଗ୍ ମୋର ଷ୍ଟାଫ୍ମାନେ ହିଁ ଅର୍ଡ଼ର କରିଛନ୍ ବୋଲି ସେ କହୁଥିଲେ। କିନ୍ତୁ ଯେନ୍ମାନେ ଟିକେ ଅଛନ୍, ଯେନ୍ମାନେ କେତେଜଣ ଚାହେଁସନ୍ ବହୁତ କଷ୍ଟଲି ଧରବାର୍ ଲାଗି, କିନ୍ତୁ କେତେଜଣ ଚାହେଁସନ୍ ଅ କପଡ଼ା ବ୍ୟାଗ୍ ତ ବୋଲି, ସେ ରିଭ୍ୟୁ ବି ଶୁଣିବାକେ ଚାହୁଁଛେ। କିନ୍ତୁ ମୋର ମନ ଚାହେଁସି ଯେ ମୋର ଜିନିଷ୍କେ ବୁଝିପାର୍ବା, ମୁଇଁ ତାକେ ହିଁ ଦେମି ଜିନିଷ୍, ସେଟା ହେଉଛି କଥା। ତ ଇହାଦେ ତ ଆପଣ କେନ୍ କେନ୍ ଆଡ଼େ, କାରଣ କୋଭିଡ୍ ଭିତରେ ତ ଆପଣ ହେନ୍ତା ହିସାବରେ ଧରୁନ୍ ଗୋଟେ ପର୍ଟିକୁଲାରଲି ସପ୍ଟେ ଖୁଲ୍ବାର୍କେ ଚାହିଁବେ, ଦୋକାନଟେ କରିକିରି ସବୁ ଜିନିଷ ରଖିକିରି ତାକେ କର୍ବାର୍କେ ଚାହିଁଲେ ଇହାଦେ ମେ ବି ଅସୁବିଧା ହେଇପାରେ ଆପଣଙ୍କୁ, କିନ୍ତୁ ଅନଲାଇନ୍ ହିସାବରେ ଆପଣ କହୁଥିଲେ ଯେ ଇହାଦେ ବିକ୍ରି ବଟା ଚାଲିଛେ ବୋଲିକରି। ତ ଇ ଯେନ୍ ଗଲା 2 ଭିତରେ କେନ୍ତା କାଣା କରୁଛନ୍, ଆପଣଙ୍କର ଇଟା ବି ମାନେ କିଛି ପ୍ରଭାବିତ ହେଇଛେ କେଁ କି ନାଇଁ? ଅନଲାଇନ୍ରେ ଯେନ୍ତା ମାନେ ଚାଲ୍ବାର କଥା ଚାଲିଛେ, କିଛି ଅସୁବିଧା ନାଇଁ ହେବାର? ଆଉ କେତେଟା ଆପଣଙ୍କର ପାଖେ ପାଖାପାଖି ଅର୍ଡ଼ର ଆସୁଛି? ଆମର ତ ପ୍ରତି ମାସ ପ୍ରାୟ 40-50 ଆସି ଅର୍ଡ଼ର, ଆଗରୁ ଆହୁରି ଆସୁଥିଲା ଲକଡାଉନ ଆଗରୁ, ଏବେ ଟିକେ ସମସ୍ତେ କରିଅର ଡରି ଯାଉଛନ୍ ବୋଲି ଟିକେ କମ୍ ଆସୁଛେ। ତ ମୋର ବ୍ୟାଗ୍ ପ୍ରାୟ ଫରେନ୍ରୁ ଆରମ୍ଭ କରି ଗୁଜୁରାଟ, ଦିଲ୍ଲୀ, ବମ୍ବେ, ପୁନେ ସବୁଆଡ଼େ ଯାଇଛେ, କେନ୍ ସିଆଡ଼େ ନାଇଁ ଯାଇ ବୋଲି ନାହିଁ, ସବୁଆଡ଼େ ଯାଇଛେ। ଆଉ କିଛିଟା ମାତ୍ରାରେ କୋଭିଡ଼ ଲାଗି ପ୍ରଭାବିତ ହେଇଛେ, କାହିଁ ମୋର ଯେନ ୱାର୍କସପ୍ଟା ଅଛେ ସେ ୱାର୍କସପ୍କେ ମୁଇଁ ଯାଇ ନାଇଁ ପାର୍ବାର୍, ସେନୁ ଯେ ଅଛେ ସେ ତାକେ କୋଭିଡ଼ ହେଲା ତ ସେ କାମ କରି ନାଇଁ ପାର୍ଲା, ତ ତାର୍ ଲାଗି ଟିକେ ଇଆଡ଼ ସାଡ଼ ହେଇଛେ। ବଟ୍ ଭଗବାନଙ୍କର ଦୟାରୁ ଆମର୍ଟା ସକ୍ସେସଫୁଲି ଚାଲିଛେ, ଲସ୍ ନାଇଁ ସହି ଆମେ କେବେ ବି।
बहुत सुंदर इतार गोटे रिजन इटा है कि लोकंर भितर से डिमांड अच्छे सबुर आउ गोटे बुनाकारटे जिते बेले गोटे कपड़ाटे बुनीथीसी सम्बलपुरी कपड़ाटे से मेहनत करीथिसन से दिन रात लगीसन जे एतकी गोटे सुंदर डिजाइन एतकी गोटे सुंदर कपड़ाटे बाहरी थीसी से आप मोबाइल कभर करून कि बैग करून से दूर एका जन जो धरी से झलसी जाऊसी सेटा से सम्बलपुरी कपड़ार से जेन जादूटा अच्छे तो मोर जिनटा आपन को नेक्स्ट प्रश्न मैडम जे आपन जने माँ भी घरे छुआर जतन भी करवार के पड़ा निहाती भावे सारा सबुरु गोटे झीवर लगी प्रायोरीटी आए तार बाहर ई काम करुछन केनते कि टाइम मैनेजमेंट करुछन कारण डिफिकल्ट है घर देखवाटा फैमिली के देखवाटा छुआ को देखवाटा कारण छोट छुआ आउ तार भितर फिर कोविड रो गोटे डर भी रही छे आ तार बाहर ई सब फिर काम बोले केनते कि मैनेज करसन ई सब बनाबार लगी आप आउ कहा भी आपण मानने सहयोगी किए अच्छे क्या कि एकला एका सब करुछन आ के हिसाब पूरा मैनेज करुछन मुई जनता आग्रह कहली जे प्रकृति रे सिलेईटा मोर गोटे पैशन तमाने लोके भात ना खाले ना चलन मुझे सिलई ना कले ना चलें तो मुझे जहाँ भी हो जिते काम भी था मुझे निश्चय सिलई करमी आ शुमे आज बैग बोली नुहे मुझ झीओ दिने जिते बड़े थी माँ मोर देखे सब एम्ब्रॉयडरी मैंने कहे एत फिनिशिंग गोटे क्लास फोर रुआ मुझे के भाभी ना थी तो धीरे फ्रिज कवर मुझ जार घर पाखे रहसी से निश्चय मोर गोटे चिन्हटे थी से मतलब कहे आमें गोटे करदि आम चिन्ह रखीद से निश्चय मोर गोटे चिन्ह थी तो सिलई कि नहींक्र मत समस्ते कमेंट भी करसन जे तुम इकोनोमिक्स पीजी दैट टू ए गुड स्कॉलर आउ तुम गोटे सिलई देखें गोटे प्रोफेशन के केन्दा बाछल तो मुई तांकु आंसर देसी सिलईटा गोटे जेन मैंने भावसन जे सिलईटा गोटे तुच्छा जिनिस खाली चार्टा के गोटे स्टिच पकड़े सिलई आसी दैट इज नॉट पॉसिबल सिलईटा होचे एज इम्पोर्टेंट एज स्टडी जेनता स्टडीटा आम डिफिकल्ट आउ इम्पोर्टेंट सिलईटा भी ठीक सेन्ता डिफिकल्ट आउ इम्पोर्टेंट गोटे कविर कविता जेनता गोटे वैज्ञानिक उद्भावन जेनता हेन्ता गोटे डिजाइनर डिजाइन गोटे मान लगे तार छुआ जेनता सात मास गर्भर धरिके से जन्म करसी गोटे डिजाइनर बा गोटे सिलई वाला सात दिन सात राति से कपड़ा और सूता मैच करी गोटे डिजाइन बाहर करासी तो मुझ समस्त को यहाँ कहवाके चाहेसी मत बहुत लोग कमेंट करसन तु दर्जी तु सिलई कर मत कि फरक ना पड़े मुझे धूली लेखे छाड़ देसी मुझे ना मुई मोर बाटे जिमी सेटा केते दूर देखा मुई मोर नेम फेम दरकार नैन किंतु केभे तो दिने किए दिने चिन्हा मो टैलेंट के जी आउ से भी कह कि वाह बोली जो मोर कस्टमर रिव्यू मैंने आसी मैडम बहुत बढ़िया बैग बोली से मोर रिसेलर मैंने भी बहुत खुश आसन जेन मैंने कहसन जे ना आम केवल मैडम मिश्र मैडम को बैग पोस्ट करूँ बोले मत बहुत खुश लगसी पैसार कथ नुह पैसार कमी नान कि ये नान कि नो बट से गोटे पैसन जे मुझ सिलई करमी मुई आगे जीवी बोली सेटा हूँ कथा आउ बाकी टाइम बाहर करबार माने मोर तो छुआ बड़ हेगला ना से भी मते बहुत कोऑपरेट करसी माँ तु सिलई करमी पढ़ी पकामी बोली मोर शाशु ससुर भी बहुत खुशी मोर सिलई नहीं कितने मुझे बाहरी आसती मोर सिलई रे सब धरिकी ना आसती मोर शाशु गोटा पड़ा के जगह डाकी आनली कहले मोर बहू ये पाठ पढ़ी ना ये सिलई कर देख बोली मोर ससुर घरे समस्ते बहुत खुशी आउ कथा चलते ही टाइम बाहर करूँ मोर जेहतु पैसन मुझे टाइम बाहर करवा के बाध्य टाइम बाहर करना कर बरगड़ रो से माटी रे का संता अच्छे जे देखिबे हमर अधिक माने हजार हजार कुटुंब बुनाकार परिवार माने बरगड़ रे रहुछन आ सेनु जते बेले एते सुंदर सुंदर कपड़ा रे इटा भी गुटे कला कहि परमा मैडम को मोर जिंडा आपन को आ गुटे प्रश्न मैडम जे जिंडा आपन कहूथिली जे लोकंकर भितर गुटे भावना थीसी सेंदा सबु किछि के नै गिरि थीसी तो सेटा माने आजिकार डेट रे जने जदि भाबी देले जे मते इटा करबार अछे से सबु किछि हेंता भी माने नै रखे किंतु मोर जेनटा आपन को प्रश्न जे आजिकार दिन देखु थी टुकेल माने आमर झियो माने जहाँ किछि भी करूँ किंतु किछि ना किछि जहांकर भितर जेन टैलेंटा अछि ताके बाहर के आनबार लागि आ किछि गुटे करिकिरि देखाबार लागि आ तार संगे निजर गुडे निजे ठिया हेबार लागि समस्ते चेष्टा करूछन आ बहुत आजिकार डेट रे देखबे बले सबु दिगे टुकेल माने निजके प्रमाणित करिकिरि देखौछन तो आपन भी आपणकर भी परिवार अच्छे छुआ अच्छन समस्ते अच्छन तार बाहर भी जेनटा आपणकर गुटे निशा थिला कही परमा पैशन अच्छे जे इसबू काम करबार संबलपुरी डिजाइन के निगरी बैग बनाबार हो कि बाकी सबू करबार आपण करूछन तो केनता देखसन आमर अंचल रे भी आउ भी बहुत जन एंता झियो माने अच्छन जेन माने कि यहाँ देखु थे जे संबलपुरी कपड़ा के निगरी एक्सपेरिमेंट माने करूछन आउ आपण भी करूछन तो इसबू के निगरी केनता देखुछन आउ झियो मानको आपण स्पेशली काणा कहबार के चाहेबे कारण
ବହୁତ ଇହାଦେ ବି ସେ ମେଣ୍ଟାଲିଟି ଅଛେ ଯେ ବିହା ସାହା ହେଇଗଲେ ମାନେ ଆଉ ନାଇଁ କରବାର୍, ଛାଡ଼ି ଦଉଛନ୍ ନିଜର ସେ ସପନଟାକେ ବି ବହୁତ ଜାଗାରେ ଛାଡ଼ି ଦେସନ୍। ତ ଆପଣ କାଣା କହିବେ? ଇଟା ତ ଆଗରୁ ବି ତାମାନେ ହେଇ ଆସିଛେ ଝିଅମାନଙ୍କୁ ସବୁବେଳେ ନାଇଁ ଆମେ କାହିଁ ବାହାରକେ ନାଇଁ ଛାଡ଼ୁ, ସେଇଟା ମୋର କେସ୍ରେ ବି ହେଇଛେ। ଯଦିଓ ମୋର ବାପା ଗୋଟେ ଲେକ୍ଚରର୍, ମୋର ମା ଶିଶୁ ମନ୍ଦିରରେ ଟିଚରସିପ୍ କରୁଥିଲେ, ମୋର ବହୁତ ଇଚ୍ଛା ଥିଲା ଯେ ମୁଁ ପ୍ଲସ୍ ଟୁ ପରେ ଫ୍ୟାସନ୍ ଟେକ୍ନୋଲୋଜି ପଢ଼ିବି ବୋଲି। ତ ବାପା ମୋତେ ଟିକେ ନେଇକିରି ପଜେସି, ତାମାନେ କେତେବେଳେ କାଣା ହେଇଯିବା ତାକେ ବୋଲି ମୋତେ ନାଇଁ ଛାଡ଼ିଲେ। କିନ୍ତୁ ଆଜି ବହୁତ ପସ୍ତାସନ୍ ଦେଖିକିନା ଯେ ତାମାନେ ତାକେ ଛାଡ଼ିଥିଲେ ସେ ଆଉ କିଛି କରିପାରିଥିତା ବୋଲି ସେ ବହୁତ କାନ୍ଦି ପକାସନ୍। ତାମାନେ ତଥାପି ବୋଲସନ୍ ହଉ ଠିକ୍ ଅଛେ, ତୋର ଟ୍ୟାଲେଣ୍ଟ ଅଛେ, ତୁଇ ନିଜେ ବାହାର କରିଲୁ ବୋଲି। କିନ୍ତୁ ମୁଇଁ ଗୋଟେ କଥା ସମସ୍ତଙ୍କୁ କହିବାକେ ଚାହିଁମି ଯେ ଆମେ କେବେ ଛୋଟ ନୁହେଁ ଝିଅମାନେ, ଆମେ ଯଦି ଉପରକେ ଉଠମା ଆମକୁ ନିଜକେ ସାହସ କରିବାକେ ପଡ଼ବା। ମୁଇଁ ବି ଦବି ଯାଇଥିଲି, ମୋର ପ୍ରିମେଚିଓର ଛୁଆ 7th month ହେଇଥିଲା, ମୋତେ ଟାଇମ୍ ନାଇଁ ମିଳୁଥାଇ। କିନ୍ତୁ ହେ ଭିତରେ ବି ମୁଇଁ ସିଲେଇ କରୁଥିଲି, ଯେତେବେଳେ ମୋର ଛୁଆକେ ଟାକି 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 ଗୁରସ୍ ଦେବାକେ ପଡ଼ୁଥିଲା, ମୋର ବହୁତ ଏମ୍ବ୍ରଏଡ଼ରୀ ରହିଥିଲା, ସେତେବେଳେ ମୁଁ ମେସିନ୍ ଷ୍ଟିଚ୍ ନାଇଁ ଜାଣିଥିଲି, ସେତେବେଳେ ମୁଁ ରାତିରେ ଚେତି ଚେତି ଏମ୍ବ୍ରଏଡ଼ରୀ କରୁଥିଲି। ମୋର ଶାଶୁ କହିଲେ ଆଉ ଦେଖ ତ କେତେ ନିଖୁଣ ହେଇଛେ ତୋର ଏମ୍ବ୍ରଏଡ଼ରୀ ସବୁ ତୋର ବେଡ଼ସିଟ୍ରେ। ମୁଁ କହିଲି ହଁ ମା, ଏଇଟା ତ ମୋର ଗୋଟେ ନିଶା, ଆଉ ମୁଇଁ ତ ନାଇଁ କଲେ ନାଇଁ ଚଲେ। ଆଉ ତାପରେ କହିଲେ ହଉ ଠିକ୍ ଅଛେ, ସେ ମୋତେ ସିଲେଇ ଶିଖାବାର୍, ତାମାନେ ସିଲେଇ ସେଣ୍ଟର୍ଟା ଆମର ଯେନ୍ ଗାଁକେ ଛୁଟିରେ ମୁଇଁ ଯାଇସି, ସେ ମୋତେ ଗୋଟେ ସିଲେଇ ଦିଦି ପାଖକେ ନେଲେ ଶିଖାବାର୍ ଲାଗି। ସେ ଦିଦି ବି ମୋର ଶାଶୁକେ କହିଲେ କହିଲେ ପ୍ରକୃତରେ ଏନ୍ତା ଗୋଟେ ଷ୍ଟୁଡେଣ୍ଟକେ ଶିଖେଇକିରି ମୋତେ ବହୁତ ବଢ଼ିଆ ଲାଗ୍ଲା ବୋଲି କହୁଥିଲେ। ଆଉ ଝିଅମାନଙ୍କୁ ମୁଇଁ ଗୋଟେ କଥା କହିବାକେ ଚାହିଁସି ଯେ ଆମେ ଆଗ୍କେ ଯିବାକେ ହେଲେ ଆମକୁ ନିଜକେ ପରିଶ୍ରମ କରିବାକେ ପଡ଼୍ବା। ଆମକୁ ଦବାବାର୍ ଲାଗି ହଜାରେ ଲୋକ ଅଛନ୍, କିନ୍ତୁ ଆମେ ଦବି ନାଇଁ ଯାଉଁ। ଆମର ଭିତରେ ଯେନ୍ ଟ୍ୟାଲେଣ୍ଟଟା ଅଛି ଆମେ ଯଦି ଫୁଟେଇକିନା ସାହସ କରିକିନା ବାହାରି ପାର୍ମା ହେଲେ ଆମକୁ କେହି ଅଟକେଇ ନା ପାର। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଯେତେବେଳେ ଆମେ ଟୁକେଲ ପାୱାରର କଥା କହେସୁଁ, ଆଉ ଆପଣ ଏତେ ସୁନ୍ଦର କଥା ଗୋଟେ କହିଲେ, ନିଜର ଜୀବନର ଗୋଟେ ଏତେ ଅନୁଭୂତିକି ଆମର ସାଙ୍ଗେ ସେୟାର କଲେ, ତାର ସାଙ୍ଗେ ଆମର ଶୁଭେଚ୍ଛା ଯେ ଆପଣ ଯେନ୍ କାମ କରୁଛନ୍, ଏକ୍ସପେରିମେଣ୍ଟ ମାନେ କରୁଛନ୍, ସେଟା ନିହାତି ଭାବେ ଇହାଦେ ଟ୍ରେଣ୍ଡ ବି କରୁଛେ ସମ୍ବଲପୁରୀ ସବୁକିଛି, ତ ଆଗକେ ଇଟା ଲୋକମାନଙ୍କେ ଆହୁରି ପସନ୍ଦ ଆସୁ ବୋଲିକରି। ହଁ, ଏତିକି ଆପଣ ମୋର ଇଣ୍ଟରଭ୍ୟୁ ନେଲେ, ବହୁତ ବହୁତ ଧନ୍ୟବାଦ। ଇଏ ଯେତେବେଳକୁ ବୋଉ ହେଇକିରି ଆସିଲା, ମୋର ମନ ଖୁସି। ଗୋଟେ ଇକୋନୋମିକ୍ସରେ ସିଏ ଯେତେ ଏମ୍ ଏ କରିକିରି ଆସିଥିଲା, ତାକୁ ମୁଁ କହିଥିଲି ଯେ ତୁ OS ପରୀକ୍ଷା ଦେବୁ, ଆମେ ତୋତେ ମୁଁ ସାହାଯ୍ୟ କରିବି ତୋତେ। ତା'ପରେ ଯେ ଛୁଆପିଲା ହେଲା, ସଂସାର ଭିତରେ ରହିଲା, ଆଉ କିଛି କରିନା, ତା ମନ ଭିତରେ ଏଇଟା ଯାହା ହେଲେ ସୁପ୍ତ ଜାଗ୍ରତ ଥିଲା, ସେ ଜାଗ୍ରତ ହେଲା, ସେ ସିଲେଇ ଲାଇନ୍ରେ ଗଲା। ଆମର ତାକୁ ସାହାଯ୍ୟ କରିବାର ଅଛି, ସାପୋର୍ଟ କରୁଛୁ ଆମେ। ଆର୍ଥିକ ସାହାଯ୍ୟ ଆମେ କରିନୁ ଶାଶୁ ଶ୍ୱଶୁର, କିନ୍ତୁ ସିଏ ତା ମନୋବଳ ନେଇକିରି ସିଏ ତାର ସବୁ କରିଛି। ଆପଣମାନେ ଶୁଣୁଥିଲେ ଜ୍ୟୋତିର୍ମୟୀ ମିଶ୍ରଙ୍କୁ, ସେ କହୁଥିଲେ ତାଙ୍କର ପରିବାର ବି ଅଛନ୍, ତାର ବାହାରେ ତାଙ୍କର ଯେନ୍ ପେଶା ଅଛେ ଡିଜାଇନ୍ କରବାରଟା, ସେ ସେଟାକେ ବି ଜାରି ରଖିଛନ୍। ଆଉ ତାଙ୍କର ପରିବାରକେ ସମ୍ଭଲାବାର ସାଙ୍ଗେ ସେ ଇହାଦେ ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ ମାନେ ବନଉଛନ୍, ଫ୍ରିଜ୍ କଭର୍ ମାନେ ବନଉଛନ୍ ସମ୍ବଲପୁରୀ ଡିଜାଇନ୍ରେ, ଯେନ୍ଟାକି ଇହାଦେ ଟ୍ରେଣ୍ଡ କରୁଛେ। ତାର ସାଙ୍ଗେ ସେ ଯେନ୍ଟା କହୁଥିଲେ ଯେ ସେଟା ବହୁତ ଲୋକ ପସନ୍ଦ ବି କରୁଛନ୍। ତ ଇନେ ମୋଟାମୋଟି ହିସାବରେ ଯଦି ଦେଖମା ବେଲେ ଗୋଟେ ଟୁକେଲ୍କେ ଯଦି ଠିକ୍ ସୁଯୋଗ ମିଲ୍ବା ବେଲେ ନିହାତି ଭାବେ ଆଜିକାର ଦିନେ ସବୁ ଦିଗେ ନିଜକେ ପ୍ରମାଣିତ କରିକରି ଝିଅମାନେ ଦେଖଉଛନ୍। ଆଉ ସବୁରୁ ଯେନ୍ଟା ଜରୁରୀ କଥା ତାଙ୍କରନୁ ଯେନ୍ଟା ଆମେ ଶୁଣିଲା ଯେ କେତେଟା ଜାଗାରେ ଅସୁବିଧା ବି ହେସି, କେତେଟା ଜାଗାରେ ନିଜର ସପନକେ ପୁରା ବି କରି ନାଇଁ ପାରନ୍, ଏଥିର୍ ଲାଗି କି ସେତିକିଟା ସମର୍ଥନ ନାଇଁ ମିଲେ ବୋଲିକରି। ତ ଯେନ୍ ଜାଗାରେ ଇଟା ମାନେ ଘରେ ପରିବାର ସମସ୍ତେ ବୁଝବାର ବହୁତ ଜରୁରୀ ଯେ ଗୋଟେ ଝିଅ ଭିତରେ ଯଦି କିଛି କରିକିରି ଦେଖାବାର ଦମ୍ ଅଛେ ବେଲେ ଖାଲି ସେତିକି ଟିକେ ସମର୍ଥନ ସେମାନେ ଚାହେଁସନ୍। ଯଦି ସେତିକି ମିଲିପାରୁଛେ ବେଲେ ନିହାତି ଭାବେ ଏନ୍ତା କାମ କରିକିରି ଦେଖେଇ ଦେସନ୍ ଯେନ୍ଟାକି ସମସ୍ତେ ସମସ୍ତଙ୍କର ଲାଗି ସେଟା ଭଲ ଆଏ, ଆଉ ସମସ୍ତେ ଦେଖିକିରି ସେନୁ କିଛି ଶିଖିପାରସନ୍। ତ ଆପଣମାନଙ୍କୁ ଆଜି ଏ ଭିଡ଼ିଓ କେନ୍ତା ଲାଗ୍ଲା କମେଣ୍ଟ କରିକିରି ବତଉନ୍, ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍, ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାର୍ବା। ଜୁହାର।